ମାନେ ଦେଖନ୍ତୁ, ମୁଁ ଆଜି ବୁଟ ଡାଲିକୁ ଆଗ ଧୋଇ ଆଣିଛି। ଧୋଇ ଆଣି ସାରିଲା ପରେ ତାକୁ ପ୍ରେସର ଦେଇକି ଲୁଣ ହଳଦୀ ପକାଇ ଗ୍ୟାସରେ ବସାଇଦେବା। ବସାଇ ସାରିଲା ସେପଟରେ ମୁଁ ଜହ୍ନି ଆଉ ଆଳୁକୁ କାଟି ନେଇଛି, ଆଉ ସୋୟାବିନ୍କି ଆଗରୁ ମୁଁ ଗରମ ପାଣିରେ ଭେଦେଇ ନେଇଥିଲି। ତାକୁ ଭଲ ଭାବରେ ଚୁପୁଡ଼ି ନେବା। ଚୁପୁଡ଼ି ନେଇକି କଢ଼େଇର ତେଲ ଦେବା। ତେଲ ଦେଇକି ସୋୟାବିନ୍ ପକାଇ ସେଥିରେ ଲୁଣ ହଳଦୀ ପକାଇ ଭଲ ଭାବରେ ଭାଜିଦେବା। ଭାଜି ଦେଇ ସାରିଲା ପରେ ସେଇ କଢ଼େଇରେ ଆଉ ଟିକେ ଅଳ୍ପ ତେଲ ଦେଇ ଜହ୍ନି ଆଳୁକୁ ଲୁଣ ହଳଦୀ ପକାଇ ଭଲ ଭାବରେ ଭାଜିଦେବା। ଭଜା ହେଇସାରିଲା ପରେ ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ମୁଁ କରି ଆଗରୁ ଅଦା ଆଉ ଲଙ୍କାକୁ ବାଟିକି ରଖିଛି। ସେ ମସଲାକୁ ତେଲ ପକାଇକି ଅଳ୍ପ ଟିକେ ଚିନି ପକାଇବା, ତା ଦେହରେ ସେ ମସଲାକୁ ପକାଇଦେବା। ପକାଇ ସାରିଲା ପରେ ଆଉ ଟିକେ କଷି ସାରିଲା ପରେ ତା ଭିତରୁ ପକାଇବା ଟମାଟୋ, କଟା କାଟିକି ରଖିଥିବା ଟମାଟୋ ଦେଇକି ଅଳ୍ପ ଟିକେ କଷି ଦେଇକି ତାପରେ ଦେହରେ ପାଣି ଦେଇଦେବା। ପାଣି ଦେଇକି ସେଥିରେ ଲୁଣ ହଳଦୀ, କାଶ୍ମୀର ଲଙ୍କା ଗୁଣ୍ଡ, ଗରମ ମସଲା ପକାଇ ଭଲ ଭାବରେ କଷିଦେବା। କଷି ଦେଇ ସାରିଲା ପରେ ତାପରେ ଆମର ଆଗରୁ ଭାଜି କରି ରଖିଥିବା ଜହ୍ନି, ଆଳୁ ଆଉ ମିଲମେକରକୁ ପକାଇଦେବା। ପକାଇ ଦେଇକି ଭଲ ଭାବରେ ଟିକେ କଷିଦେବା। କଷି ହେଇ ଆସିଲା ପରେ ଆଗରୁ ସିଝେଇ କରି ରଖିଥିବା ବୁଟ ଡାଲିକି ପକାଇଦେବା। ପକାଇ ଦେଇ ସାରିଲା ପରେ ସେଟାକୁ ଟିକେ ପକାଇ ସାରିଲା ପରେ ଆଉ ଟିକେ ଅଳ୍ପ ପାଣି ଦେଇ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆମର ଫୁଟି ଆସିଲା ପରେ ତାପରେ ଆମର ରେଡ଼ି ହେଇଯିବ ସୋୟାବିନ୍ ମିଲମେକର ତରକାରୀ।